ତରଫରୁ ଖବରଦାତା ସମ୍ମିଳନୀରେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏ ବର୍ଷ ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା ଅବସରରେ ଆଜି ଶହୀଦନଗର ଦୁର୍ଗା ପୂଜା ସମିତି ସାରା ଓଡ଼ିଶାରେ ଏକ ଚର୍ଚ୍ଚାର ବିଷୟବସ୍ତୁ, ଯେଉଁଥିରେ ଆପଣମାନଙ୍କର ହାତ ଅଛି, ଏ ମିଡ଼ିଆ ବନ୍ଧୁ ଆଉ ବିଶେଷ କରି ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଯିଏ ଅହରହ ଚେଷ୍ଟା କରୁଛନ୍ତି ମାଆଙ୍କ ପୂଜାଟାକୁ କେମିତି ସଫଳ ରୂପାୟନ କରିବେ। ସେଥିପାଇଁ ଆମର ବଡ଼ ଭାଇ, ସାନ ଭାଇ ସମସ୍ତେ ସମସ୍ତେ ଅକ୍ଲାନ୍ତ ଅବଦାନ କରୁଛନ୍ତି। ଆପଣ ମିଡ଼ିଆ ଭାଇମାନଙ୍କର ମଧ୍ୟ ଅବଦାନ କିଛି କମ୍ ନୁହଁ। ଶହୀଦନଗର ଦୁର୍ଗା ପୂଜା ସମିତି କଥା ଆସିଲେ ସମସ୍ତଙ୍କ ମନରେ ଗୋଟେ ଜାଗରଣ ସୃଷ୍ଟି ହୁଏ ଯେ ଶହୀଦନଗର ଦୁର୍ଗା ପୂଜା ସମିତି କ'ଣ କରୁଛି। କିଛି ଭାଇମାନେ ମଧ୍ୟ ମୋତେ ଫୋନ୍ କରି ପଚାରୁଥିଲେ। ଶହୀଦନଗର ଦୁର୍ଗା ପୂଜା ସମିତି ଏକ ନିଆରା ପୂଜା ସମିତି, ଏକ ଭାଇଚାରାରେ ବିଶ୍ୱାସ କରେ। ଯାହା କରେ, ସିଏ କାହାକୁ ପ୍ରତିଯୋଗିତା କରେ ନାହିଁ। କିଏ କ'ଣ ଆମକୁ ଦେଖି ପ୍ରତିଯୋଗିତାକୁ ବାହାରେ, ଆମେ କାହା ସହିତ ପ୍ରତିଯୋଗିତା କରୁନାହିଁ। ଓଡ଼ିଶାରେ ଭାଇଚାରା ସୃଷ୍ଟି କରି ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା ପାଇଁ ପୂଜା ଉପରେ ଆମେ ବେଶୀ ବିଶ୍ୱାସ ଦେଉ। କେମିତି ମାଆଙ୍କର ପୂଜା ରୀତିନୀତି ଠିକ୍ସେ ହେବ, ଗୋଟେ ଦର୍ଶକ ଆସି ଠିକ୍ସେ ମାଆଙ୍କୁ ଦର୍ଶନ କରିବ, ପ୍ରସାଦ ଟିକେ ପାଇବ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆସି କେମିତି ଦେଖିବେ, ସେଥିପାଇଁ ହେଉ, ସିସିଟିଭି କ୍ୟାମେରା ହେଉ, ଆମର ଭଲେଣ୍ଟିୟର୍ସ ଭାଇମାନେ ହେଉ, ସବୁ ଦିଗକୁ କୌଣସି ଭକ୍ତର କିଛି ଅସୁବିଧା ନ ହେବ, ସେଥିପାଇଁ ଶହୀଦନଗର ଦୁର୍ଗା ପୂଜା ସମିତି ସଦା ଚେଷ୍ଟିତ। ଆଉ ଏ ବର୍ଷ ମଧ୍ୟ ସିଏ ତା'ର ଚେଷ୍ଟାକୁ ଅବ୍ୟାହତ ରଖିଛି। ଭକ୍ତଟିଏ ଆସି କିପରି ଦର୍ଶନ କରିବ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରିକସନ୍ ନେଇଛି ଏବଂ ତା କାର୍ଯ୍ୟ ଚାଲୁ ରଖିଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ଅବଦାନ ଅତୁଳନୀୟ ଆମ ଶହୀଦନଗର ଦୁର୍ଗା ପୂଜା ସମିତି ପାଇଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଆମର ପ୍ରତିଦିନର କାର୍ଯ୍ୟକ୍ରମକୁ ଆପଣ ଆପଣଙ୍କ ପ୍ରସାରଣରେ ସ୍ଥାନ ଦିଅନ୍ତୁ। ଶହୀଦନଗର ଦୁର୍ଗା ପୂଜା ସମିତି, ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ସରକାରଙ୍କର ବିଭିନ୍ନ କ୍ରାଇସିସ୍ ସମୟରେ ବନ୍ଧୁ ହେଇକି ଠିଆ ହେଇଛି। ଆଜି ଫାଇଲିନ୍ ହେଉ, ମହାବାତ୍ୟା ହେଉ, ହୁଡ଼ୁହୁଡ଼ୁ ହେଉ, କରୋନା ହେଉ, ରକ୍ତଦାନ ଶିବିର କଥା କୁହନ୍ତୁ, ଗଛ ଲଗାଇବା କଥା କୁହନ୍ତୁ, ସବୁଥିରେ ଶହୀଦନଗର ଦୁର୍ଗା ପୂଜା ସମିତି ତା'ର ସଭ୍ୟମାନେ ଆଗେଇ ଆସିଛନ୍ତି, ଏବେ ମଧ୍ୟ ଆଗଉଛନ୍ତି। ଆଜିର ସଭାରେ ଆପଣମାନେ ଯୋଗ ଦେଇଥିବାରୁ ମୁଁ ମୋ ତରଫରୁ କାର୍ଯ୍ୟକାରୀ ସଭାପତି ହିସାବରେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଯେଉଁ ଭାଇମାନେ ମଞ୍ଚାସୀନ ହୋଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।